ଗୋଟିଏ ଘଞ୍ଚ ଜଙ୍ଗଲରେ କୁକୁ ନାମକ ଗୋଟେ ଘର ରହୁଥିଲା। ଘର ବହୁତ ଦୟାଳୁ ଥିଲା ଆଉ ବହୁତ ଡରୁଆ ମଧ୍ୟ ଥିଲା। ତାକୁ ସମସ୍ତେ ଜଙ୍ଗଲରେ ତାକୁ ଭଲ ପାଆନ୍ତି। ହେଲେ କୁକୁ ଅଜାଣତରେ ଗୋଟେ ଭୁଲ ରାସ୍ତାରେ ପଶିଗଲା। ସେଠି ଗୋଟେ କୂଅ ଥିଲା ଆଉ ତଳତଳିଆ ମଧ୍ୟ ହେଇଥିଲା। ସେଇ ଜଙ୍ଗଲର ତଳଦରିଆରେ ବଗୁଆ ନାମକ ଗୋଟେ ବେଙ୍ଗ ରହୁଥିଲା। ବଗୁଆ ବହୁତ ସାହସୀ ଥିଲା ଆଉ ବହୁତ ବୁଦ୍ଧିମାନ ଥିଲା। କୁକୁ ସେ ଜଙ୍ଗଲର ତଳଦରିଆରେ ଫସି ଯାଇଥିଲା। କହୁଥିଲା, ମା ମତେ ବଞ୍ଚାଅ, ମୁଁ କୋଉ ଜାଗା ମୁଁ ଜାଣିପାରୁନି। ସେତିକି ବେଳେ ବଗୁଆ ସେ ତଳଦରିଆରୁ ବାହାରିକି ଆସିଲା। ବେଙ୍ଗଟା ବହୁତ ବୁଦ୍ଧିମାନ ଥିଲା। ଚିନ୍ତା କରନା ବନ୍ଧୁ, ମୁଁ ଅଛି, ତୁମକୁ ବାଟ ବତେଇବି। ଆଉ ଆଗକୁ ଯାଅ ନାହିଁ, ଆଗରେ ଗୋଟେ କୋକିଲ ଶିଆଳ ବୁଲୁଛି। ତମେ କେତେ ସୁନ୍ଦର ହେଇଛ ନା, ତମକୁ ସେ ଖାଇଦବ। ବୁଦ୍ଧି ଥିଲେ ନା ସବୁ ହେଇପାରିବ। କେମିତି ମୁଁ ତାହେଲେ ବଞ୍ଚିବି? ମତେ ତ ଖାଇଦବ ସେ ଶିଆଳ। ମତେ ଭାରି ଡର ଲାଗୁଛି। ମୁଁ କେମିତି ଜଙ୍ଗଲରୁ ବାହାରିବି? ଆରେ ବନ୍ଧୁ, ବୁଦ୍ଧି ଥିଲେ ନା ସବୁ ସମ୍ଭବ। ବଳ ନୁହେଁ, ବୁଦ୍ଧି କାମ କରିବ। ସେଇଠୁ ସେ ବନ୍ଧୁ ଆଗକୁ ଚାଲିଲେ। ହେଲେ କୁକୁ ମଜା ମସ୍ତିରେ ଡେଇଁକା ଜଙ୍ଗଲ ଭିତରକୁ ପଶିଗଲା। କେତେ ସୁନ୍ଦର ହେଇଛି, ମୁଁ ଏଇ ଥରକୁ ଖାଇବି। ପାଟିରେ ଲାଳ ବୋହିଲାଣି, ମୁଁ ତ ଖାଇବି ଆଜି। ଆଜିର ଖାଦ୍ୟ ମୋ ଗୋଡ଼ ପାଖକୁ ରହିଲା। କି ସୁନ୍ଦର ହେଇଛି। ସେଇଠୁ କୁକୁ କହିଲା, ମତେ ଖାଉନି, ମୁଁ ଜଙ୍ଗଲର ଧନ ସମ୍ପତ୍ତି ସୁନା ବିଷୟରେ ଜାଣିଛି। ଧନ? ମତେ ଖାଇକି ଲାଭ ନାହିଁ। ଆଜି ଧନ ଦରକାର, ମୁଁ ବସି ଖାଇବି। ତମେ ସେଇଆ କହୁଛି, ମତେ ଛାଡ଼ି ଦିଅ। ମୁଁ ସେ ଗୁମ୍ଫା ଭିତରେ ହିଁ ଜାଣିଛି ସେଠି ବହୁତ ସାରା ଧନ ଅଛି। ଏମିତି କଥା? ଆଗରୁ କହିପାରିଲିନି? ମୋର ସେ ଗୁମ୍ଫା ଦରକାର, ସେ ଗୁମ୍ଫା ଭିତରେ ଥିବା ସେ ଧନ ଦରକାର। ଏହା କହି କୁକୁ ଆଉ ଶିଆଳ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଲା। କୁକୁ ସେଇଠୁ ବେଙ୍ଗର କଥାକୁ ମନେ ପକେଇକି ବୁଦ୍ଧି ଖଟେଇଲା। ଆଉ ସେ ବୁଦ୍ଧି ଖଟେଇଲା ବୋଲି ଶିଆଳକୁ ବୋକା ବନେଇଦେଲା। ଶିଆଳ ବହୁତ ଚତୁର ଥାଏ ନା, ତାକୁ ବୋକା ବନେଇବା ବହୁତ କଷ୍ଟକର। ହେଲେ କୁକୁ ସେଇଟା ସମ୍ଭବ କରି ଦେଖେଇଲା। ସେଇ ଗୁମ୍ଫାରେ ଥିବା ସେ ରହସ୍ୟମୟ ଧନ ଉପରେ ଶିଆଳର ଲୋଭ ରହିଲା। ସେ ଜାଣିନଥିଲା କୁକୁ ତା ପାଇଁ ଆଗକୁ ଚାଲ ବିଛେଇଥିଲା। ଖାଲି ରାତି ଦିନଟି ଆଖିରେ ଶିଆଳର ଖାଲି ସେ ଧନ ଉପରେ ପଡ଼ୁଥିଲା। ହେଲେ ଦଳଦଳିଆ ପାଖକୁ କୁକୁ ସେ ଶିଆଳରୁ ନେଇଗଲା। ଆଉ ପାଖରେ ଥିବା ଦଳଦଳିଆ କୂଅରେ କହିଲା, କୁକୁ ୟାର ଭିତରେ ସେ ଧନ ଅଛି। ଚାଲାକ ଶିଆଳଟି ଲୋଭରେ ଆଉ ରହିପାରିଲାନି, ଛଲାଙ୍ଗ ମାଇଲା ପୁରା। ସେ ଛଲାଙ୍ଗ ମାରିଲା ବେଳେ ସେ କୂଅରେ ଫସିଗଲା। ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଦେଖ କେହି ବଞ୍ଚିବାକୁ ଆସିଲେନି। ଦଳଦଳିଆରେ ପଡ଼ିକି ଶିଆଳଟି ମରିଗଲା। ସେଇଠୁ କୁକୁ କହିଲା, ଯାହା ହଉ ମୋର ବୁଦ୍ଧି ଥିଲା ବୋଲି ମୁଁ ଆଜି ବଞ୍ଚିଲି। ସେ ଖାଇ ଦେଇଛନ୍ତି ସେମିତି, ମୋର ସେଇଠି ପଡ଼ିବ। ସେଇଠୁ ବେଙ୍ଗ ଆସିକି ସାହସୀ ବନେଇଲା ଆଉ ଦୁଇ ଜଣ ଖୁସିରେ ଜଙ୍ଗଲରେ ରହିଲେ।
ଆରେ ବନ୍ଧୁ ଦେଖିଲ ତ ମୋ ବୁଦ୍ଧି କେମିତି କାମ ଦେଲା। ସବୁବେଳେ ବଡ଼ ନୁହେଁ ବୁଦ୍ଧି ଦରକାର। ଛୋଟ ପ୍ରାଣୀ ହେଲେ କଣ ସେମାନଙ୍କର ବୁଦ୍ଧି ଥିଲେ ଆମେ ନିଜକୁ ନିଜେ ସୁରକ୍ଷା ଦେଇପାରିବା ଆଉ ବିପଦରୁ ବି ଟଳିପାରିବା। ଦୁଇ ଜଣ ସେଇଠି ଭଲ ବନ୍ଧୁ ହେଲେ। ଖୁସିରେ ଦୁଇ ଜଣ ଜଙ୍ଗଲରେ ରହିଲେ। ସେଇଠୁ ଟୁକୁ ଧନ୍ୟବାଦ ଜଣାଇଲା ବହୁଆକୁ। ବହୁ ଆଉ ଟୁକୁ ଦୁଇ ଜଣ ମିଶିକି ରହିଲେ। ଆରେ ସାଙ୍ଗ, କଣ ସବସ୍କ୍ରାଇବ କରିବନି? ଲାଇକ୍ ସେୟାର କରିଦିଅ।